ଦର୍ଶକ ବନ୍ଧୁ, ନମସ୍କାର। ମୁଁ ପ୍ରଶାନ୍ତ, ମା ନ୍ୟୁଜ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ଆଜି ଦିନର ମୁଖ୍ୟ ଖବର ଉପରେ ନଜର ପକାଇବା। ବିନା ବିଦ୍ୟୁତରେ ସମୁଦ୍ର ପାଣି ହେବ ପିଇବା ଯୋଗ୍ୟ। ହଁ ଆଜ୍ଞା, ଚାଇନାର ଗବେଷକମାନେ ଏକ ଅଭିନବ ସୌର ଶକ୍ତି ଚାଳିତ ଜଳ ବିଶୋଧନ ପ୍ରଯୁକ୍ତି ପ୍ରସ୍ତୁତ କରିଛନ୍ତି, ଯାହା ସମୁଦ୍ରର ଲୁଣ ପାଣିକୁ ଅତି ସହଜରେ ପିଇବା ଯୋଗ୍ୟ ମଧୁର ଜଳରେ ପରିଣତ କରିପାରିବ। ଏହି ପ୍ରଯୁକ୍ତିରେ କୌଣସି ବାହ୍ୟ ବିଦ୍ୟୁତ ଶକ୍ତି ବା ପାୱାର ଗ୍ରିଡ୍ର ଆବଶ୍ୟକତା ପଡ଼ିବ ନାହିଁ ଏବଂ ଏହା ସମ୍ପୂର୍ଣ୍ଣ ଭାବେ ପ୍ରାକୃତିକ ସୂର୍ଯ୍ୟକିରଣ ଉପରେ କାର୍ଯ୍ୟ କରିବ। ଏହାଦ୍ୱାରା ବଜାରରେ ମିଳୁଥିବା ବୋତଲ ପାଣିଠାରୁ ମଧ୍ୟ କମ୍ ଖର୍ଚ୍ଚରେ ସ୍ୱଚ୍ଛ ପିଇବା ପାଣି ମିଳିପାରିବ ବୋଲି ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟ ରିପୋର୍ଟରେ ପ୍ରକାଶ ପାଇଛି। ସାଧାରଣତଃ ସମୁଦ୍ର ପାଣିକୁ ସ୍ୱଚ୍ଛ କରିବା ପ୍ରକ୍ରିୟା ଅଧିକ ବ୍ୟୟବହୁଳ ଏବଂ ଏଥିପାଇଁ ପ୍ରଚୁର ବିଦ୍ୟୁତ ଶକ୍ତିର ଆବଶ୍ୟକତା ପଡ଼ିଥାଏ, ଯାହାକି କେବଳ ଧନୀ ଦେଶଗୁଡ଼ିକ ପାଇଁ ସମ୍ଭବ ହୋଇଥାଏ। ମାତ୍ର ଏହି ନୂଆ ଆବିଷ୍କାର ଦ୍ୱାରା ସେହି ଧାରାକୁ ବଦଳାଇ ଦିଆଯାଇପାରିବ। ଚାଇନାର ଗବେଷକମାନେ ଏକ ବାହ୍ୟ ପ୍ରୋଟୋଟାଇପ୍ ପ୍ରସ୍ତୁତ କରି ଏହାକୁ ବର୍ଷେ କାଳ ପରୀକ୍ଷା କରିଥିଲେ। ଏଥିରେ ବିଦ୍ୟୁତ ବାବଦରେ ଶୂନ୍ୟ ଖର୍ଚ୍ଚ ହୋଇଥିଲା। ଏହି ସଫଳତାର ମୁଖ୍ୟ କାରଣ ହେଉଛି ଏକ ନୂତନ ଭାବେ ଡିଜାଇନ୍ କରାଯାଇଥିବା ଫଟୋଥର୍ମାଲ ସାମଗ୍ରୀ। ଗବେଷକମାନେ ନାନୋ ପାର୍ଟିକିଲଗୁଡ଼ିକୁ ଗୋଟିଏ ସାଙ୍ଗରେ ଯୋଡ଼ି 3D ଜାଲି ସଦୃଶ ସଂରଚନା ପ୍ରସ୍ତୁତ କରିଛନ୍ତି, ଯାହା ସୂର୍ଯ୍ୟକିରଣକୁ ଅତି ଦ୍ରୁତ ଗତିରେ ଉତ୍ତାପରେ ପରିଣତ କରେ। ଏହି ଉତ୍ତାପ ସମୁଦ୍ର ପାଣିକୁ ବାଷ୍ପୀଭୂତ କରିବାରେ ସାହାଯ୍ୟ କରିଥାଏ, ଯାହା ଜଳ ବିଶୋଧନର ପ୍ରମୁଖ ପ୍ରକ୍ରିୟା। ପରୀକ୍ଷଣ ସମୟରେ ଏହି ନୂତନ ସାମଗ୍ରୀ ସୂର୍ଯ୍ୟକିରଣକୁ ପ୍ରାୟ 90.2% ପର୍ଯ୍ୟନ୍ତ ଶୋଷଣ କରିବାରେ ସଫଳ ହୋଇଛି। ପାରମ୍ପରିକ ପଦ୍ଧତି ତୁଳନାରେ ଏହି ବ୍ୟବହାର ଦ୍ୱାରା ସମାନ ପରିମାଣରେ ସମୁଦ୍ର ଜଳକୁ ବାଷ୍ପରେ ପରିଣତ କରିବା ପାଇଁ ଆବଶ୍ୟକ ହେଉଥିବା ଶକ୍ତି ପ୍ରାୟ 45.7% ହ୍ରାସ ପାଇଛି। ଏକ ଛୋଟ ପରୀକ୍ଷଣ ସ୍ଥଳରେ ଏହି ପ୍ରଣାଳୀରୁ ବାହାରିଥିବା ପାଣିକୁ ଚାଷ କାର୍ଯ୍ୟ ପାଇଁ ବ୍ୟବହାର କରାଯାଇଥିଲା ଏବଂ ଏହା ସମ୍ପୂର୍ଣ୍ଣ ଫସଲ ଚକ୍ର ମଧ୍ୟରେ ପ୍ରାୟ 5 ବର୍ଗ କିଲୋମିଟର ଚାଷ ଜମିରେ ସଫଳତାର ସହ ଜଳସେଚନ କରିପାରିଥିଲା। ସମସ୍ତ ଖବରର ସଠିକ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଜି ପାଇଁ ଖବର ଏତିକି ଥିଲା। ରହିଲି, ନମସ୍କାର।